ତ ଷଣ୍ଢ ବାଟି ଆଉ ଚିହ୍ନ କଣ ଷଣ୍ଢ ବାରଟା ରାତିରେ ଫିଟିବ ସାଢେ ଦିଟା ରାତିରେ ଗୁହାଳେ ଢୁକିବ ଏପଟେ ସବୁ ଯାକ ବିଜୁ କୁଟିଆ ଷଣ୍ଢ ଏପଟେ ତ ପାକା ଦେଶୀ ଷଣ୍ଢ ଏପଟେ ଫାଳେ ଜର୍ସି ଫାଳେ ହରିୟାନା ଏପଟେ ତ ଗୋଟେ ଷଣ୍ଢ ଝାଟୁଆ ଧରିକି ଠିଆ ହେଇଛି ଆଉ ମୁଁ ତ କାଳିଆ ଷଣ୍ଢ ନାଇଁ ଝିଅ ପ୍ରୋଜେକ୍ଟ ଟିଭିରେ ଯାଉ କିଏ ଗୋଟେ ମାଇପ ବୋଲି ମୋଡୁଥ ବୋଲି ଆମେ ସମସ୍ତେ ମୋଡୁଛୁ ଗୋଡ ତେବେ ମାଇକ ନାଗୁଡାକ କୋଉଥିରେ କୋଉଥିରେ ବଡ଼ବ ତମର ମୋର ଯୋଉଦିନ ବିବାହ ହେଲା ବୋପା ମାଟୁ ସାଙ୍ଗେ ସାଙ୍ଗେ ଭିନ୍ନରେ ମଧ୍ୟ ଫାଷ୍ଟ ତମେ ତାହେଲେ ମାଇକିନା ଗୁଡାକ କଣ ଖାଉଛ ବଡ଼ ଆମେ କଣ ଖାଉନୁ ବଡ଼ ସାନ ଆମ ପୁଅ ପିଲା କି ଆସ୍କା ଫଟି ପିଆଳି ଦୋକାନରେ ଢୁକିଲା ମୁଣ୍ଡେ ଯଦି ପକେଇଲା ଘରକୁ ସିଏ ନାହିଁ ଏ ଯୋଉ ପାଗ ଆଜି ହେଇଛି ଯଦି ଗଞ୍ଜେଇ ବାଜିଲା ପୁଳା ପୁଳା ଆଉ ମୋତେ ଗଞ୍ଜିଆ ବାଲା ଘରକୁ ମଧ୍ୟ ନାହିଁ ପୁଅ ପିଲାଙ୍କର ଖାଇବା ପିଇବା ଠିକ ଠିକଣା ନାହିଁ ତମର ପଚିଶ କଣ ତିରିଶ ତ ଲାଗୁଥିବ କଂସା ତାଟିଆ ଧୋଉ ଧୋଉ ଚାରିଟା ମାଇକିନାକୁ କୋଡ଼ିଏଟା ପିଲା ହଁ ହଉ ହଉ ଖାଇବାରେ ବଡ଼ ତାପରେ ପିଲା ତ ନଙ୍ଗଉଛି ଆମେ ଆଉ ନଙ୍ଗଉନୁ ଆଉ ତମେ କେତେ ଗ୍ରାମ ତେଲ ଲଗଉଛ ଆମେ ଆମେ କେତେ ଗ୍ରାମ ନଡ଼ିଆ ତେଲ ଲଗଉଛୁ ଏ ଟଙ୍କା କର ନଡ଼ିଆ ତେଲ କିଣିଲେ ପଚାଶ ପଇସା ଲଗେଇ ଆଉ ପୋଖରୀ ପାହାଚର ପଚାଶ ପଇସା ଥୋଇ ଦେଇକି ଘରକୁ ତମର ହଁ ଯେ ତମର କେତେ ଦରକାର ଇଏ ଯୋଉ ବାଳ ହଉଛି ତିନି ଲିଟର ଖାଇବ କଣ ଚୁଟି ଅଜାର କେମିତି ବାଜିବ ଯେ ହଁ ଟିକେ ଚଳେଇ ନବା ହଉ ହେଲେ ଖାଇବାରେ ଲଗେଇବାରେ ବଡ଼ ତାପରେ ତୁ କୋଉଥିରେ କିଲୋ ବଡ ଏ ପିଲା ତ ପିନ୍ଧୁଛି ଆମେ ଆଉ ପିନ୍ଧୁନୁ ଆଉ ଦିନକୁ କେତେ ଖଣ୍ଡ କଣ ଶୁଣ ହଁ କହ କେତେ ଖଣ୍ଡ ପିନ୍ଧୁଛ କେତେ ଲମ୍ବା ପିନ୍ଧୁଛ କେତେ ହାତ ପିନ୍ଧୁଛ ଆମେ ଖରା ଦିନେ ଖାଲି ଚଡି ପିନ୍ଧିକି ବୁଲୁଛୁ ମୁଣ୍ଡ ଯାକେ ଗୁରେଇ ହବ ଖରାଦିନେ ଖାଇବାରେ ପିନ୍ଧିବାରେ ଲଗେଇବାରେ ଆଉ ଆମେ ତ ସବୁଥରେ ବଡ ସବୁଥରେ ତ ବଡ
ପିଲା ଜନ୍ମ କରିବାରେ ଆଶା ଦିଦି ଆସି ଆମକୁ ନଉଛି ପିଲାକୁ ଛଇବାରେ ତମେ ତ ଆଜି ଚାରିଜଣ ଯାକ ଶୋଇଲ ମୁଁ ପିଲା ନେଇକି ବନ୍ଧାରେ ଯାଇଥିଲି ଆଉ ହଁ ବାକୁ କହିବ ଗୋଟେ ପୋଇଲି ଦେଇଦବ ହଁ ହଉ ହଉ ତମର ଆସିବ ନା ଆମର ଆସିବ ହଁ ଓଡ଼ିଶା ଚାଲି ଯାଏଗା ଆନ୍ଧ୍ରା ଯାଇ ସେଠି ଆଳୁ ତାଡ଼ିଗା ବାହାରେ ଥାଉ କି ଭିତରେ ଥାଉ ତମର ଆସିବ ନା ଆମର ଆସିବ ହଉ ତାହେଲେ ତମର ଆସୁ ମା ମାନେ ସଜରେ ବସିକି ନାଚ ଦେଖ ଅଳପ ମାଉସୀ ତ ବହିଛନ୍ତି ହୁଳ ହୁଳି ଦବ ନି ଏରାକ ଆଇଛନ୍ତି ରଣପୁରରୁ ଟାଉଟରିଆଣୀ ଗୁଡ଼ାକ ଯଦି ହୁଳ ହୁଳି ଦବ ଛାତ ଭାଙ୍ଗିକି ତାଳବଡ଼ା ଛପର କରିକି ଦଳ ପଳେଇବେ ସଜରେ ବସିକି ନାଚ ଦେଖ ମୁଁ ଛାତଟା କିଏ ପକେଇବ ମୁଁ ଟିକେ ପାଣି ପିଇକି ଆଉଛି ତମର ଚାଲୁ ଦର୍ଶ ବନ୍ଧୁ ନାଟକଟି ହେଲା ଲକ୍ଷ୍ମୀ ଅଲକ୍ଷ୍ମୀ କଳିବା ଅନ୍ଧ ପାଏ ଚକ୍ଷୁଦାନ ଲକ୍ଷ୍ମୀ ଅଲକ୍ଷ୍ମୀ କଳିବା ଅନ୍ଧ ପାଏ ଚକ୍ଷୁଦାନ।